ତ ଗାଇସ୍ ଦେଖିପାରୁଥିବେ ବର୍ତ୍ତମାନ ଡୁଙ୍ଗରିପାଲି ମନ୍ଦିର ପୁରା ବୁଡ଼ି ଗଲାନ, ଆଉ ଆଗରୁ ଇ ଜାଗାଟା ଏନ୍ତା ଥିଲା ଦେଖିପାରୁଥିବ ପୁରା କି ଜାଗା ହେ ଯେନ୍ ବୁଡ଼ି ଯାଇଛେ ଜାଗା ପୁରା ଇ ଜାଗା ହେ କେନ୍ଦ୍ର ଧ୍ୱଜା ଉଡ଼ୁଛି, କେତେ ସୁନ୍ଦର ମନ୍ଦିରଟେ ହେଲେ ଇହାଦେ ସେଟା ଆଉ ନାଇଁନ। ବର୍ତ୍ତମାନ ଏଇଟା ଆମର ଜଗନ୍ନାଥ ମହାପ୍ରଭୁକେ ବାହା କରାଲା ଟାଇମ୍ ହେ ଏଇଟା, ଯେନ୍ଟାକି ବାହାର କରିକରି ଅଲଗା ଗାଁକେ ନେଉଥିଲେ ସେ ସମୟଟା। ତ ଭିତରକେ ଟିକେ ଦେଖମା କେନ୍ତା କେନ୍ତା ଅଛେ ଯେ, ଆଉ ଇଟା ପୂଜା କରବାର୍ ଲାଗି ଇଟା ସବୁ ପୂଜାହାରୀ ନିଜେ ତାମାନେ ସବୁ ରେଡ଼ି କରୁଛନ୍, ହୋମ୍ ବି କରାହେବା। ତ ଗାଁର ମାହେଜି ଲୋକ ଯେତେ ଅଛନ୍ ଆସିକରି ବସିଛନ୍, ଆମେ ତାପରେ ଯିମା ଭିତରକେ ଟିକେ ଦେଖମା ଭିତର କେନ୍ତା ଥିଲା ମନ୍ଦିରଟା। ଏଇଟା ପୂଜା କରବାର୍ ଲାଗି ରେଡ଼ି କରାହେଉଛି। ତ ମନ୍ଦିର ଭିତରକେ ଯେନ୍ଟାକି ଜଗନ୍ନାଥ ମହାପ୍ରଭୁକେ ବାହାର କରାକରି ରଖା ହେଇଛେ ଡେବ୍ରି ସାଇଡ଼୍ରେ, ହଁ ସେନ ଲୋକ ଫଟୋ ଗୁଟେ ଗୁଟେ ବି ହଉଛନ୍, ଆଉ ତ ଦେଖିନି ପାରନ୍ନ। ତ ଏଇ ଜାଗାରେ ଆଗରୁ ଜଗନ୍ନାଥ ମହାପ୍ରଭୁକେ ରଖା ହଉଥିଲା, ଭିତରେ ଦେଖିପାରୁଥିବେ ଓମ୍ ରଖା ହେଇଛେ, ସେ ଭିତରେ ବସା ହଉଥିଲା, ଆଉ ଏଇଟା ଲୋକ ଫଟୋ ନେଉଛନ୍ ଜଗନ୍ନାଥ ମହାପ୍ରଭୁ ସାଙ୍ଗେ। ତ ଆମେ ବି ନେଇଥିତୁ ଯେ ବାକି ଆମକୁ ଟିକେ ଏତେ ସାହସ ନି ପଡ଼ିଲା ଯେ ପାସ୍କେ ଯାଇକରି ତାମାନେ ଫଟୋ ହେବାର୍ ଲାଗି। ତ ଏନର୍ ଜଗନ୍ନାଥ ମନ୍ଦିରଟା ଏନ୍ତା ଥିଲା, ଲୋକ ଜୁହାର କରୁଛନ୍, ପୁରା ମନ ଦୁଃଖ ତ ସମ୍କର ଥିବା ଏକା। ତ ବୋହି କରି ଆନ୍ବେ ବାହାରକେ, ଆଉ ହେନ ପୂଜା କରାହେବା। ତ ଦେଖୁଁ ଆଗ୍କେ, ତ ଦେଖିପାରୁଥିବେ ଜଗନ୍ନାଥ ମହାପ୍ରଭୁକେ ଦୁଇ ଜଣ ବୋହି କରି ଝୁଲେଇ ଝୁଲେଇ ଆନ୍ବେ, ହାତୀ ଝୁଲେଇରେ ହାତୀ ଝୁଲେଇରେ। ତ ତାଙ୍କର ବସବାର ଜାଗାଟା ପହେଲା ନେଇ ଗଲେ, ଆଉ ଦୁଇ ଜଣ ବି ବୋହି ନି ପାର୍ବା ଯେତେ, ତାମାନେ ଗୋଟେ ଓଜନ ଥିବେ, ବହୁତ ଓଜନ ଥିବେ ସମ୍କରର ମନ ତ ଦୁଃଖ ଅଛେ। ବାକି ମହାପ୍ରଭୁ ପୁରା ହଲି ହଲି ଆସୁଛନ୍, ଝୁଲି ଝୁଲି ଆସୁଛନ୍, ତାହାକୁ ଏ ମନ୍ଦିର ଛାଡ଼ବାର୍କେ ପଡ଼୍ବା। ଗୋଟେ ଘର ନ ଅଲଗା ଘରକେ ଯାଇକରି ରହେବାର୍ଟା ହେଲେ ମହାପ୍ରଭୁ କେବେ ଖରାପ ଲାଗୁଥିବା, ହେଲେ କାଁ କର୍ମା, ତାଙ୍କର ତ ନିଷ୍ପତ୍ତି ଏ। ତ ଏନ ପୂଜା ପାଠ କରାହେବା ଇହାଦେ, ଆଉ ମହାପ୍ରଭୁକେ ଶାନ୍ତି କରାହେବା। ତାମାନେ ଯେତେ ଦିନ ରହିଥିଲେ ଏନ, ଯେତେ ସାହାଯ୍ୟ କରିଥିଲେ ମହାପ୍ରଭୁ, ସେଥିରେ ଖୁସିରେ ଗୋଟେ ମହାପ୍ରଭୁ ସବୁ ଭିଡ଼ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ତି ଯେ, ଶଙ୍କର ଅଧା ଲୋକର ମୁହେଁ ପ୍ୟାନ୍ ବି ନେଇନ କାଁ କରି ବେଲେ, ଏଡ଼େ ବଡ଼ ଗାଁଟେ ତାମାନେ ଛିନ୍ଛତର ହେଇଯିବ। ତ ଦେଖିପାରୁଥିବେ ଜଗନ୍ନାଥର ନାଥ ଜଗନ୍ନାଥକୁ କେତେ ସୁନ୍ଦର ଭାବରେ ତାଙ୍କୁ ବସେଇକରି ସଜଉଛନ୍। ଆଉ ଅତି ଦୁଃଖର କଥା ଏ ଯେ ଜଗନ୍ନାଥ ମହାପ୍ରଭୁ ଏ ଗାଁକେ ଛାଡ଼ିକରି ଅଲଗା ଗାଁକେ ଯାଉଛନ୍, ସମସ୍ତେ ଫଟୋ ବି ଉଠଉଛନ୍, ଆଉ ଲୋକ ବାକ୍ ତ ଦେଖୁଛନ୍, ସବୁ ଦେଖୁଛନ୍, ଯେତେ ବୁଲି ଆଇଲା ଲୋକ। ଆଉ ଇହାଦେ ବେନାଲି ଟିକେ ଭିତରକେ ଜଗନ୍ନାଥ ମହାପ୍ରଭୁ ଥିଲେ ହେଲେ ଯିବାର ଗଲେ ମୋତେ ମନା କଲେ ଯେ ଭିତରକେ ନେଇ ଯାଅ, ଏଣ ତାହାକୁ ପୂଜା କରାଯାଉଥିଲା ଏତେ ଦିନ ଧରିକରି ମହାପ୍ରଭୁ ଏନ୍ତା ମେଲା ଅଛି ଯିବାର ଲାଗି ମନ୍ଦିର ଘର ବୋଧେ ମହାପ୍ରଭୁ ଭଗବାନଙ୍କର ଘର ଥିଲା ଏଇଟା ପୁରୋହିତ ଗୋଟେ ଯାଇଛନ୍ ମହାପ୍ରଭୁ ବସିଛନ୍ ଘରେ ଦେଖିକରି ପୂଜା ପଡ଼ୁଥିଲେ ଏବେ ଆଣିକରି ପୂଜା କରାବେ ସର୍ବଦା ବୋଲେ ସାଙ୍ଗେ ଆସିକରି। ଦେଖିପାରୁଥିବେ ଜଗନ୍ନାଥଙ୍କ ମହାପ୍ରଭୁ ଯିବାର୍ ଲାଗି ତାଙ୍କର ବାହନ ଆସିଗଲେନ, ବର୍ତ୍ତମାନ ଫୁଲରେ ସଜେଇ ସୁଜା କରି ଏଠି ଜଗନ୍ନାଥ ମହାପ୍ରଭୁ ଅଲଗା ଗାଁକେ ଯିବେ। ଯେହେତୁ ଇନର୍ ଏଡ଼େ ବଡ଼ ସୁନ୍ଦର ମନ୍ଦିରଟେ ଆରୁ ନି ରହେନ, ସବୁ ଭାଙ୍ଗିଦେବେ, ତ ଏଠି ଜଗନ୍ନାଥ ମହାପ୍ରଭୁ ଯିବେ, ତାଙ୍କର ବାହନ ଏଇଟା ଆସିଗଲାନ।
Thank you.